ନମସ୍କାର। ଆଜି ଆମେ ଆସିଛୁ ବାଲିପାଳ, ବାଲିପାଳ ଗ୍ରାମ, ରେମୁଣା ନିର୍ବାଚନ ମଣ୍ଡଳୀ। ତ ଆଜି ଆମେ ଭେଟିବୁ ଜଣେ ଚାଷୀଙ୍କୁ। ଆଜିକି ଲଗାତାର ହେଲା ଯେଉଁ ଆପଣଙ୍କର ଲଘୁଚାପ ଚାଲିଛି, ଆଉ ଥରେ ବି ବନ୍ୟା ହେଇଗଲାଣି। ଏଇ ବନ୍ୟା ବାବଦରେ ତ ଚାଷବାଡ଼ି ସବୁ ବୁଡ଼ିକି ରହିଥିଲା। ଏଇ 2-3 ଦିନ ହେବ ପାଣି ଧୀରେ ଧୀରେ କମିଛି। ଧାନ ବାଡ଼ିରେ ବି, ଧାନ ବିଲମାନଙ୍କରେ ବି ପାଣି ରହିଛି। ତେଣୁ ଆମେ ଜଣେ ଚାଷୀଙ୍କୁ ତାଙ୍କର ଏଇଠି ଆପଣମାନେ ଦେଖୁଥିବେ ଭିଜୁଆଲରେ, ଏଇଟା ନାଡ଼ୁକା ଚାଷ ହେଇଛି। ଏ ନାଡ଼ୁକା ଚାଷ ସେ ଏଇ ବର୍ଷାରେ ସେମାନେ ତୋଳୁଥିଲେ। ତାଙ୍କୁ ଆମେ ପଚାରିକି ବୁଝିବା ଯେଉଁ ଏଇ ଲଘୁଚାପ ବାବଦରେ କେତେ କ'ଣ ତାଙ୍କର କ୍ଷତି ହେଇଛି, ଆଉ ଯଦି ଲଘୁଚାପ ନ ହେଇଥାନ୍ତା ସେମାନେ କେତେ ବେନିଫିଟ୍ ପାଇଥାନ୍ତେ, ସେଇ ବାବଦରେ ସେମାନଙ୍କୁ ବୁଝିବୁ ଆମେ। ଆଚ୍ଛା ଭାଇ, କୁହନ୍ତୁ, ଆପଣ ଯେଉଁ ଲଗାତାର ବର୍ତ୍ତମାନ ଚାଲିଛି ଲଘୁଚାପ, 5ଟା ଲଘୁଚାପ ହେଇଗଲାଣି, ମାସେ ଦେଢ଼ ମାସ ବିତିଗଲାଣି, ତା ଭିତରେ ଆପଣ ଏଇ ନାଡ଼ୁକାଟା ଯଦି ଲଘୁଚାପ ନ ହେଇଥାନ୍ତା ଆପଣ କେତେ ବେନିଫିଟ୍ ପାଇଥାନ୍ତେ? ଲଘୁଚାପ ନ ହେଇଥିଲେ ଆମର ଏକ୍ସେସ୍ ଅମଳ ହେଇଥାନ୍ତା, କିନ୍ତୁ ଏକ୍ସେସ୍ ବି ବେନିଫିଟ୍ କରିଥାନ୍ତେ। ଆଉ ଦୁଇ ରହେ ଯେଉଁ ଲଘୁଚାପ ଯୋଗୁଁ ଫୁଲ ଫଳ ବି ରହୁନି, ବର୍ଷା ଯୋଗୁଁ ଫୁଲ ଫଳ ବି ରହୁନି, ଚାଷ ବହୁତ ନଷ୍ଟ ହେଇଛି। ଏବେ ଯେଉଁ ନୂଆ ଚାଷ ଲଗାଉଛି ସିଏ ବି ଚାଷ ହେଉନାହିଁ। ଆଗକୁ ଯେଉଁ ଲଗେଇବା ସିଏ ବି ବର୍ଷା ଯୋଗୁଁ ମାଟିର ପାଗ ହେଉନାହିଁ, ଲଗେଇ ବି ପାରୁନୁ। ଆଉ ଏମିତି ବି ତ ପରିବା ଚାଷ କିଛି ନଷ୍ଟ ହେଇଛି, ଧାନ ଜମି ବି କିଛି ନଷ୍ଟ ହେଇଛି, ଯାହାକି ସେ ଦା ବି ଯିବନି ସେ ବିଲକୁ। ଆଚ୍ଛା, ବର୍ତ୍ତମାନ ଆମେ ଦେଖୁଥିଲୁ, ଆମେ ଯେଉଁ ଆସିଲୁ ଆପଣମାନେ ନାଡ଼ୁକା ତୋଳୁଥିଲେ। ବର୍ତ୍ତମାନ ଯଦି ଏ ବାଡ଼ିଟା ମିନିମମ୍ 1 ଏକର ଭଳିଆ ଜମି, ଆ ଭିତରେ ଆପଣ ନାଡ଼ୁକା ଯେଉଁ ତୋଳୁଥିଲେ, କେତେ ନାଡ଼ୁକା ବାହାରିବ? 1 ଏକର ମ୍ୟାକ୍ସିମମ୍ ବାହାରିବ 10 କୁଇଣ୍ଟାଲ, ଏ 100 କୁଇଣ୍ଟାଲ ଏବଭ ବାହାରିବ। କିନ୍ତୁ ଏ ବର୍ଷ ତୁଳନାର ନାହିଁ, ସେମିତି କିଛି ନାହିଁ। 10 ଡିସିମିଲ 2 5 2 କୁଇଣ୍ଟାଲରୁ 4 କୁଇଣ୍ଟାଲ ଭିତରେ ଅମଳ ହେଉଛି, 10-12 ଡିସିମିଲ, 15 ଡିସିମିଲ। ଆଚ୍ଛା, ଏଇ ବର୍ଷାରେ ଯେଉଁ ଆପଣ 2 ଜଣ ତୋଳୁଥିଲେ, ଏଇ ଟୋଟାଲ ତୋଳି ସାରିଲା ପରେ ଆଜି କେତେ କିଲୋ ବାହାରିବ? ଆଜି ସନ୍ଧ୍ୟା 3ରୁ 4 କେଜି କେନ୍ଦ୍ର ବାହାରିବ। ମଳ ଆଉ ନାହିଁ, ଅମଳ ଟୋଟାଲ ନାହିଁ। ତାହେଲେ ନାଡ଼ୁକା ବର୍ତ୍ତମାନ କେତେ ଟଙ୍କା ରେଟ୍ ଅଛି? ନାଡ଼ୁକା ବର୍ତ୍ତମାନ 40 ଟଙ୍କା ପାଇକାରୀ ରେଟ୍ ଦେଉଛେ ବେପାରୀଙ୍କୁ। 3 କିଲୋ ବାହାରିଲେ ଆପଣଙ୍କର ମାତ୍ର 120 ଟଙ୍କା। 20 ଟଙ୍କା। ତାହେଲେ ଏଇ ଯେଉଁ ଦେଖନ୍ତୁ, ମାତ୍ର ବାଡ଼ି ସାରାରେ ସିଏ ଗୋଟେ ରଖିଛନ୍ତି ଚାଷ କରିକି ଯେଉଁ କିଛି ପଇସା ପାଇବେ, ମାତ୍ର 120 ଟଙ୍କା ପାଇଁ ଏଇ ବର୍ଷାରେ ଯାଇକି ସେମାନେ ଗୋଟେ ପରିଶ୍ରମ କରିକି ତୋଳୁଛନ୍ତି। ଆଉ ବର୍ତ୍ତମାନ ଆମେ ଦେଖିବା ଆଉ ଯେଉଁ ଏଇ ଆଖପାଖ ଗାଁରେ ଯେଉଁ ଆପଣଙ୍କର ନଦୀଟା ରହିଲା ଏପଟେ ସୋନ ନଦୀ, ଆପଣଙ୍କର ଏ ପାଖରେ କ'ଣ କ'ଣ ନଦୀ ରହିଛି ଆଜ୍ଞା କୁହନ୍ତୁ? ଏପଟେ ବାଁ ପଟେ ରହିଲା ସୋନ ନଦୀ, ଡାହାଣ ପଟୁ ଗଙ୍ଗାର, ବୁଢ଼ାବଳଙ୍ଗ, ପରସୁନ ଇତ୍ୟାଦି ନଦୀ ଅଛନ୍ତି। ଆଚ୍ଛା, ଏସବୁ ନଦୀ ବଢ଼ିଲେ ଆପଣଙ୍କର ଏସବୁ ଜଳମଗ୍ନ? ଆମର ସୁନ, ହଁ, ଏଗୁଡ଼ାକ ଜଳମଗ୍ନ ହେଇଯାଏ। ନଦୀ ସୁନ ନଦୀ ବାହାରିଲା ମାନେ ଏଗୁଡ଼ାକ ବୁଡ଼ିଯାଏ। ଆଉ ଗଙ୍ଗାର ବଳଙ୍ଗ ଆମ ଏପଟକୁ ଆସେ ନାହିଁ, କିନ୍ତୁ ଗଙ୍ଗାର ପାଣି ଆସେ। ସୁନ ଗଙ୍ଗାର ହେଉଛି ମେନଲି। ଆଚ୍ଛା, ବର୍ତ୍ତମାନ ଯେଉଁ ଆପଣଙ୍କର ଯେଉଁ ମାସ ଚାଲିଛି, ଏଇ ମାସ ସୁଦ୍ଧା ଆପଣ ମାନେ କ'ଣ କ'ଣ ନୂଆ ନୂଆ ଚାଷ କରିଥାନ୍ତି? ଏଇ ସେପ୍ଟେମ୍ବର ମାସରେ ଆମେ ନୂଆ ଲଗାଯାଏ ଆମର ବିନ୍ସ, କୋବି, ଆଉ ଶୀତ ଦିନେ ଚାଷ ଯେତିକି ସବୁ ଲଗାଯାଏ। ଆଚ୍ଛା, ବର୍ତ୍ତମାନ ଆପଣ ଭାବୁଛନ୍ତି ସେ ଯେଉଁ ଚାଷ ମାନେ ଅତିବାହିତ ଲେଟ୍ ହେଲାଣି ନା ତ ସମୟ ଅଛି? ଲେଟ୍ ସମୟ ଏବେ ଅଛି। ଯଦି ଆଜି ନ୍ୟୁଜ୍ ଦେଖିଥିଲି ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ହୁଏ ଏମିତି, ତାହେଲେ ନୂଆ ଚାଷ କରିବା ପାଇଁ ଚାଷୀ ମନ ଭାଙ୍ଗିଯିବ। ତାହେଲେ ବର୍ତ୍ତମାନ କିଛି ସମୟ ଲେଟ୍ ହେଲାଣି ଚାଷରେ। ଆଚ୍ଛା, ଆଗକୁ ଆପଣ କ'ଣ କ'ଣ ଚାଷ କରିବା ପାଇଁ? ଆଗକୁ ମୁଁ ବିନ୍ସ କରେ, କୋବି କରେ, ଲଙ୍କା ହୁଏ, ଆଉ କୋବି, ବନ୍ଧାକୋବି, ଲେଟ୍ ବନ୍ଧାକୋବି, ଲେଟ୍ ଫୁଲ, ଲେଟ୍ ନଗୁନା ଫୁଲ, ଏମିତି ସବୁ ଲଗାଯାଏ। ଆଉ ତାପରେ କାକୁଡ଼ି, ଏସବୁ ଚାଷ କରାଯାଏ। ଆଚ୍ଛା, ବର୍ତ୍ତମାନ ମାଉସୀଙ୍କୁ ବୁଝିବା ଯେ ପ୍ରକୃତରେ ଏଇ ବୟସରେ ମାଉସୀ ବି ଯାଇକି ଗୋଟେ ଚାଷ କରୁଛନ୍ତି, ତାଙ୍କର ପରିବାରକୁ କେମିତି ପୋଷଣ କରିବେ କିମ୍ବା ପରିବାରରେ କେମିତି ତାଙ୍କ ପରିବାର ବଞ୍ଚିବ, 2 ପଇସା ବିକିକି ଆଣିଲେ। ଆଚ୍ଛା ମାଉସୀ, ମୁଁ ଆପଣଙ୍କୁ ପଚାରିବି ଯେ ବର୍ତ୍ତମାନ ଯେଉଁ ଆପଣଙ୍କର ଏପଟେ ମୁଁ ଦେଖୁଛି ଆପଣଙ୍କର ଜମି ପଡ଼ିଆ ପଡ଼ିଛି, ଏଇ ସବୁ ଜମିରେ କ'ଣ କ'ଣ ଚାଷ ହେଇପାରନ୍ତା ବର୍ତ୍ତମାନ? ଶାଗ ହେଇପାରନ୍ତା, ଖୁଚୁଳା ଶାଗ, ପାଳଙ୍ଗ ଶାଗ, ଆଉ ବିମ୍ ସବୁ, କାକୁଡ଼ି, ଏଗୁଡ଼ା ସବୁ ହେଇପାରନ୍ତା। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ସିଏ ଏଇ ବର୍ଷାରେ ବି ଯେଉଁ ନାଡ଼ୁକା ତୋଳୁଥିଲେ, ସେ କହୁଛନ୍ତି ଯେ ମାତ୍ର ଏତେ ବଡ଼ ଗୋଟେ ନାଡ଼ୁକା କିଆରୀରେ ମାତ୍ର 3 କିଲୋ ପାଖାପାଖି ନାଡ଼ୁକା ବାହାରିବ। ତାହେଲେ 3 କିଲୋ ନାଡ଼ୁକା ଯଦି 40 ଟଙ୍କା 50 ଟଙ୍କା କିଲୋ ହୁଏ, ତାହେଲେ ସିଏ ମାତ୍ର 150 ଟଙ୍କା ଆଣିବେ ସିଏ ଘରକୁ। ତେଣୁ ସିଏ ଯେଉଁ ଏତେ ଦିନ କାଳ ରଖିଛନ୍ତି ଚାଷକୁ, 150 ଟଙ୍କା ଆଣିଲେ ସେ କେମିତି ତାଙ୍କର ପରିବାର ପୋଷଣ କରିବେ, କ'ଣ କରିବେ, ଏଇ ଚିନ୍ତାରେ ବର୍ତ୍ତମାନ ଚାଷୀମାନେ ରହିଯାଇଛନ୍ତି। ପୁଣି ନ୍ୟୁଜ୍ରେ ଯେଉଁ ଆମର ଜଳ ଯେଉଁ ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି ଆହୁରି ମାସେ ତକ ବର୍ଷା ହେବ, ତା ଭିତରେ ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇଛନ୍ତି। ଧାନ ବର୍ତ୍ତମାନ ଧାନ କିଆରି କିଆରିରେ ପାଣି। ତେଣୁ ଆପଣମାନେ ଚିନ୍ତା କରନ୍ତୁ ବର୍ତ୍ତମାନ ଚାଷୀମାନେ କେମିତି ମାନେ କେମିତି ବଞ୍ଚିବେ। ତେଣୁ ଏ କଥାଟିକ ଯଦି ଆମର ରାଜ୍ୟ ସରକାର ନବୀନ ବାବୁ ଏ କଥାଟାକୁ ଟିକେ ଧ୍ୟାନ ଦେବେ, ତାହେଲେ ଚାଷୀମାନେ ଉପକୃତ ହୋଇପାରିବେ। ନମସ୍କାର।